ସମୟ ସ୍ରୋତରେ ଜନସଂଖ୍ୟା ବଢ଼ିବା ସହିତ ଦୁର୍ଘଟଣାର ହାର ମଧ୍ୟ ବଢ଼ିଛି। ତେବେ ସବୁଠୁ ଅଧିକ ଦୁର୍ଘଟଣାଯୁକ୍ତ ଜିଲ୍ଲା ଭାବେ ଓଡ଼ିଶାରେ କେନ୍ଦ୍ରାପଡ଼ା ପରିଗଣିତ ହୋଇଛି। ତେବେ ଏହି ଦୁର୍ଘଟଣା କାହିଁକି ଘଟୁଛି, ଏହାକୁ ରୋକିବାକୁ କିଭଳି ପଦକ୍ଷେପ ଦରକାର, ତେବେ ଆସନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟରେ। କେଉଁଠି ସାଇନବୋର୍ଡ ନାହିଁ ତ କେଉଁଠି ରାସ୍ତାର ବ୍ୟାରିକେଡ୍ ନାହିଁ, ଆଉ କେଉଁ କେଉଁ ଛକର ରାସ୍ତା ମଝିରେ ରଖାଯାଇଛି ପାହାଡ଼ ସଦୃଶ ପଥର। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ଯାଇଥିବା ଚଣ୍ଡିଖୋଲରୁ ପାରାଦୀପ ଯାଇଥିବା 53 ନମ୍ବର ଜାତୀୟ ରାଜପଥ। ଦିନକୁ ହଜାର ହଜାର ଟ୍ରକ୍ ପାରାଦୀପକୁ ଯାତାୟତ କରିଥାଏ, କିନ୍ତୁ ଡ୍ରାଇଭରମାନଙ୍କ ଅସାବଧାନତା ହେଉ କି ପ୍ରଶାସନିକ ଅବହେଳା ପାଇଁ ଚାଲିଯାଉଛି ଶହ ଶହ ଲୋକଙ୍କ ଜୀବନ। ଏପଟେ ରାଜ୍ୟ ରାଜପଥର ଦୁର୍ଦ୍ଦଶା କିଛି କମ୍ ନୁହେଁ। ରାସ୍ତାରେ ନାହିଁ ସାଇନବୋର୍ଡ, ଫଳରେ ଲୋକେ କେଉଁଠି କେଉଁ ବାଟ ଜାଣିପାରୁନାହାନ୍ତି। କେଉଁଠି ରାସ୍ତା କଡ଼ରେ ବାଲି ଗୋଡ଼ି ଗଦା ହୋଇଛି ତ କେଉଁଠି ବେଆଇନ ହମ୍ପସ ରହିଛି, ଯେଉଁଥିପାଇଁ ଜନସାଧାରଣ ଦୁର୍ଘଟଣାର ଶିକାର ହେଉଛନ୍ତି। ସରକାର ଗାଡ଼ି ବାବଦରେ ଯେତିକି ଟିକସ ନେଉଛନ୍ତି, ରୋଡ଼ରେ ଯେତିକି ଟିକସ ନେଉଛନ୍ତି, ଏ ଟିକସ କେବଳ ସରକାର ରାଜକୋଷକୁ ବୃଦ୍ଧି କରାଉଛି, କିନ୍ତୁ ସାଧାରଣ ଲୋକଙ୍କର ସୁରକ୍ଷା କଥା ଚିନ୍ତା କରୁନି। ଯଦି କରୁଥାନ୍ତେ, ପ୍ରତିବର୍ଷ ଆମେ ପ୍ରତିବର୍ଷ 200-300 ଲୋକ ମରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା କଥା କହୁଛି, ଯେଉଁ 300 ଲୋକ ରୋଡ଼ ଆକ୍ସିଡେଣ୍ଟରେ ପ୍ରତିବର୍ଷ ମରୁଛନ୍ତି, ତାକୁ ହିସାବ ଦିଆଯାଇଛି। ଯଦି ରେଜିଷ୍ଟ୍ରେସନ ହେଉଥିବା ଲୋକଙ୍କର ହିସାବ ନେବେ, ଆଉ ତାକୁ ଛାଡ଼ିଦେଲା ପରେ ଆଉ 200-300 ଲୋକ ମରୁଛନ୍ତି, ତାଙ୍କର ରେକର୍ଡ଼ ରହୁନାହିଁ, ତାଙ୍କୁ ବିଭିନ୍ନ କାରଣ ଦେଖେ ଲୋକ କମ୍ପ୍ରମାଇଜ୍ କରିଦେଉଛନ୍ତି। ଆକ୍ସିଡେଣ୍ଟ ହେଲା, ଇନ୍ସୁରାନ୍ସ ନାହିଁ, କମ୍ପ୍ରମାଇଜ୍ କରିଦେଇକି ଛାଡ଼ିଦେଲା, ଏମିତିଆ କେସ୍ ଆପଣ ଦେଖିବେ। ଇଏ ମଧ୍ୟ 200-300 କେସ୍ ହେଉଛି। ଏ ଆକ୍ସିଡେଣ୍ଟ ହେଉଛି ମୁଖ୍ୟ କାରଣ ହେଉଛି ଆମର ଡିଜାଇନ୍, ହେଉଛି ରାସ୍ତା ଡିଜାଇନ୍, ରାସ୍ତା ମେଣ୍ଟେନାନ୍ସ, ରାସ୍ତା ରିପେୟାରିଂ, ରାସ୍ତା ତିଆରି କରିବା, ଏ ହେଉଛି ସମ୍ପୂର୍ଣ୍ଣ ଡିଫେକ୍ଟିଭ। ଓଡ଼ିଶାରେ ସବୁଠୁ ନିମ୍ନମାନର ରାସ୍ତା ତିଆରି ହେଉଛି, ଯେଉଁଥିପାଇଁ ରାସ୍ତା ବହୁତ କମ୍ ଦିନ ଯାଉଛି, ଆଉ ରାସ୍ତାରେ ଅନେକ ଜାଗା ଖାଲଖଣା ହେଉଛି, ଏଇଟା ଫାଷ୍ଟ କାରଣ। ଦ୍ୱିତୀୟ କାରଣ ହେଉଛି ଯେଉଁ RTO, ତା'ର କୌଣସି ପ୍ରକାର ସିଗ୍ନାଲ ଟର୍ଣ୍ଣିଂରେ ଲଗାଉ ନାହିଁ, ଆଉ ଯଦି କେଉଁଠି କେଉଁଠି ଅକେଜନାଲି ଲଗାଉଛି, ତା'ପରେ ଗ୍ରୀନ୍ କଲର୍ ଘାସ ଚରି ଯାଉଛି, ତାକୁ ମେଣ୍ଟେନ୍ କରୁନି କି ତା'ର କିଛି ବ୍ୟବସ୍ଥା ମଧ୍ୟ ହୋଇପାରୁନାହିଁ, ଆଉ ଗାଡ଼ିର ଫିଟନେସ୍ ଠିକ୍ସେ ସେ ଚେକ୍ କରୁନାହାନ୍ତି କି ଗାଡ଼ିର କୌଣସି ପତ୍ର କୌଣସି ଠିକ୍ ରୂପେ ପରିଚାଳନା ହୋଇପାରୁନାହିଁ। ଜିଲ୍ଲାର ଆଞ୍ଚଳିକ ପରିବହନ ବିଭାଗ ରିପୋର୍ଟ ଅନୁଯାୟୀ 2021ରେ ଜିଲ୍ଲାରେ ଦୁର୍ଘଟଣା ସଂଖ୍ୟା 91, ମୃତ୍ୟୁ ସଂଖ୍ୟା 93, ସେହିପରି 2022ରେ ଜିଲ୍ଲାରେ ଦୁର୍ଘଟଣା ସଂଖ୍ୟା ବଢ଼ିକି 95 ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 104ରେ ପହଞ୍ଚୁଛି। ଏପଟେ କିନ୍ତୁ ପ୍ରତିବର୍ଷ ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଉଛି, ସରକାର ସଡ଼କ ସୁରକ୍ଷା ଉପରେ ସଚେତନ କରୁଛନ୍ତି, ମାତ୍ର ପରେ ସବୁ ଭୁଲ, କେବଳ ଫାଇନ୍ ଆଦାୟ କରି ବାର୍ଷିକ ଟାର୍ଗେଟ୍ ପୂରଣ ନିଶାରେ ଆଞ୍ଚଳିକ ପରିବହନ ବିଭାଗ, ଫଳରେ ଦୁର୍ଘଟଣା ବଢ଼ୁଥିବା ଅଭିଯୋଗ ହୋଇଛି। ଦେଖନ୍ତୁ, ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ଏଇ ଆକ୍ସିଡେଣ୍ଟ ରୋକିବା ପାଇଁ ବିଭିନ୍ନ ପ୍ରକାର ଷ୍ଟେପ୍ସ ନିଆଯାଉଛି, ସେଥିପାଇଁ ଆମର ଆୱାରନେସ୍ କରାଯାଉଛି, ତା ସହିତ ଏନ୍ଫୋର୍ସମେଣ୍ଟ କରାଯାଉଛି, ବିଭିନ୍ନ ଅର୍ଗାନାଇଜେସନ୍ ମଧ୍ୟ NGO ମାଧ୍ୟମରେ ତାକୁ ଏନ୍ଫୋର୍ସମେଣ୍ଟ କରାଯାଉଛି, ଏବଂ ଯେଉଁଟାକି ଆମର ଇଣ୍ଟରସେପ୍ଟର ବିଭିନ୍ନ ଲୋକେସନ୍ରେ ମଧ୍ୟ ତାକୁ ଏନ୍ଫୋର୍ସମେଣ୍ଟ କରାଯାଉଛି। ବର୍ତ୍ତମାନ ପ୍ରିଭିୟସ୍ ଇୟର୍ରେ ଯେହେତୁ 2021ରେ ଆମର ସେତେବେଳେ କୋଭିଡ୍ ଥିଲା, ସେ ଇନ୍ କମ୍ପାରିଜନ୍ ଟୁ 2021-2022 ମଧ୍ୟ ଆମେ ପ୍ରାୟ ବରାବର ରଖିଛୁ, ତାକୁ ଏନ୍ଫୋର୍ସମେଣ୍ଟ କରାଯାଉଛି, ଆୱାରନେସ୍ କରି ପ୍ରାୟ ବରାବର ରଖାଯାଇଛି, ଏବଂ ତାକୁ କେମିତି କମାଯିବ ସେଥିପାଇଁ ମଧ୍ୟ ଆମେ ଷ୍ଟେପ୍ ନେଉଛୁ। ଦେଖନ୍ତୁ, ବଡ଼ ଦୁର୍ଭାଗ୍ୟର କଥା, ଯେତେବେଳେ 2021 ମସିହାରେ 91 ଆକ୍ସିଡେଣ୍ଟ ହୋଇଥିଲା ଏବଂ ତନ୍ମଧ୍ୟରୁ 93-94 ଜଣ ଲୋକ ମରିଥିଲେ, ଏବଂ 2022 ମସିହାରେ ମଧ୍ୟ ଏ ହାର ଆର ବଢ଼ି ବଢ଼ିକା ଚାଲିଥିଲା, 104 ଜଣ ମରିଥିଲେ ତତ୍କାଳୀନ ସମୟରେ, ସେଇ 95-97 ଆକ୍ସିଡେଣ୍ଟ ବି ହୋଇଛି। କିନ୍ତୁ ସରକାର, RTO, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ସଦାବେଳ ପାଇଁ କହୁଛି, ଆମେ ସଚେତନ କରାଉଛୁ ସାଧାରଣ ଜନତାଙ୍କୁ, କିନ୍ତୁ ରାସ୍ତାଘାଟର ସୁବିଧାକୁ ଦେଖୁନାହାନ୍ତି। ଅନେକ ସଚେତନାତ୍ମକ ମୂଳକ କାର୍ଯ୍ୟକ୍ରମ ହାତକୁ ନେଲେ ମଧ୍ୟ ଜିଲ୍ଲା ପ୍ରଶାସନ ଦୁର୍ଘଟଣା ରୋକିବାକୁ ଏକ ପ୍ରକାର ଅକ୍ଷମ ହୋଇଛି। ତେବେ ବେଆଇନ ପାର୍କିଂ ତଥା ଓଭରଲୋଡିଂ ଗାଡ଼ି ପ୍ରଭୃତି ଯାଞ୍ଚ କରାଗଲେ ଏହି ଦୁର୍ଘଟଣାକୁ ରୋକି ହେବ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକ, ଅର୍ଗସ୍ ନ୍ୟୁଜ୍।